ଧର୍ମଶାଳାରେ ଜମି କେଳେଙ୍କାରୀର ଆଉ ଏକ ନମୁନା। ଚକ୍ରାନ୍ତ କରି ସରକାରୀ ଓ ଦେବତର ସମ୍ପତ୍ତି ହଡପ ଅଭିଯୋଗ। ପୂର୍ବ ବିଜେଡି ସରକାରରେ ଅସାଧୁ କର୍ମଚାରୀଙ୍କ ଜମି ହଡପ ଷଡ଼ଯନ୍ତ୍ର। ସିମେଣ୍ଟ କମ୍ପାନୀ ଜମି ଫେରାଇବା ଦାବିରେ ମୁଣ୍ଡ ଟେକୁଛି ବଡ଼ ଆନ୍ଦୋଳନ। ଯେତେ ଖୋଳିଲେ ସେତେ ବାହାରୁଛି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲରେ ଗୋଟିଏ ପରେ ଗୋଟିଏ ଖୋଲୁଛି ଜମି ଦୁର୍ନୀତିର ପୋଲ। ପଦାରେ ପଡ଼ୁଛି ଗରିବ ଭୂମିହୀନଙ୍କ ତଣ୍ଟି ଚିପି କମ୍ପାନୀ ହାତକୁ ଜମି ଟେକିଦେବାର ଚକ୍ରାନ୍ତ। ରାଜ୍ୟରେ ବିଜେପି ସରକାର ସରକାରୀ ଜମି ଜବରଦଖଲ ଉଚ୍ଛେଦକୁ ନେଇ କଠୋର ହେଉଥିବାରୁ ପ୍ରତିବାଦ କରିବାକୁ ଗରିବଙ୍କୁ ମିଳିଛି ବଳ। ହରିଦାସପୁରରେ ସିମେଣ୍ଟ କମ୍ପାନୀ କୋଟି କୋଟି ମୂଲ୍ୟର ସରକାରୀ ଜମି ସହ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଜମି ଏବଂ ଭୂମିହୀନ ଦଳିତ ପରିବାରର ସିଲିଂ ଜମି କବ୍ଜା କରିଥିବା ଅଭିଯୋଗ ହୋଇଛି। କମ୍ପାନୀ ଜମି ଫେରାଇବା ଦାବିରେ ମୁଣ୍ଡ ଟେକୁଛି ଆନ୍ଦୋଳନ। ଧର୍ମଶାଳା ତହସିଲ ଅଧୀନ ଥାନୁଆଳ ହରିଦାସପୁର ଆରୁଆ ପାଖର ପଞ୍ଚାୟତର ଯୋଗରଡ଼ା ଓ ଦାନପୁର ମୌଜାରେ କମ୍ପାନୀ ଜବରଦଖଲ କରିଛି ଏକର ଏକର ଜମି। ତଥ୍ୟ ଅନୁସାରେ ନାକପୋଲ ରାଜସ୍ୱ ସର୍କଲ ଅଧୀନ ଯୋଗରଡ଼ା ମୌଜାର ଖାତା ନମ୍ବର 79 ଓ ପ୍ଲଟ ନମ୍ବର 106ର 1.36 ଏକର ଜମି, ଖାତା ନମ୍ବର 77 ଓ ପ୍ଲଟ ନମ୍ବର 143ର 1.54 ଏକର ଓ ପ୍ଲଟ ନମ୍ବର 152ରେ 2.53 ଏକର ଜମି କମ୍ପାନୀ ଜବରଦଖଲ କରିନେଇଛି। ମୁରାରୀପୁର ବାଗବତ ଗୋସାଇଙ୍କର ଅଧ ଏକର ମୂଲ୍ୟବାନ ଚାଷ ଜମି ମଧ୍ୟ କମ୍ପାନୀ କବ୍ଜା କରିନେଇଥିବା ଅଭିଯୋଗ ହୋଇଛି। ତହସିଲଦାରଙ୍କୁ ଆମେ ଆ ବାବଦରେ ଦସ୍ତରଫି ଜଣାଇଛୁ। ଆଉ ପୂର୍ବ ସରକାର ଆକୁ ଚାପ ଦେଇ ରଖିଦେଇଥିଲେ। ବର୍ତ୍ତମାନ ଆମେ ମହାପ୍ରଭୁଙ୍କ ପାଇଁ ଏ ତହସିଲଦାରଙ୍କୁ ଜଣାଇଛୁ ଯେ ଏଇଟା ଚକ ଜମି, ଯଦି ମହାପ୍ରଭୁଙ୍କର ଚକ ଜମି, ଯଦି ତାଙ୍କ ରାମକୋ ପାଖରେ କୌଣସି ତଥ୍ୟ ନାହିଁ, ଚକ ଜମିରେ ପ୍ଲାଣ୍ଟ ଗଢ଼ି ଉଠିଲା କେମିତି? ସେ ପ୍ଲଟ୍ର ଗୋଟିଏ କଥା ମୁଁ ଗଣମାଧ୍ୟମକୁ କହୁଛି, ଚକ ଜମିରେ ଇଣ୍ଡଷ୍ଟ୍ରି ହେଲା କେମିତି? ତା'ର କି କାଗଜପତ୍ର ଏ ଖାତା ପ୍ଲଟ୍ର ଅଛି? ଗଣମାଧ୍ୟମ ମାଧ୍ୟମରେ ଆମେ ଜଣାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଆର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଆଣନ୍ତୁ। ଆମକୁ ଠକିଛି, ଆମ ଠାକୁରଙ୍କୁ ଠକିଛି, ଆମ ଜଗନ୍ନାଥ ଜମିକି ବି ଠକିଛି, ସବୁ ପ୍ରକାର ଜିନିଷ ଆମ ଗ୍ରାମବାସୀଙ୍କୁ ବସାଇକି ବି ମିଟିଂ କରି ଆଲୋଚନା କରିକି ସେ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ ଆମ ଗ୍ରାମବାସୀମାନଙ୍କୁ ଯେ ତୁମମାନଙ୍କର ଜମି ହରା ହେଇଛ, ତୁମମାନଙ୍କର ଗୋଚର ଯାଉଛି, ତୁମମାନଙ୍କର ସବୁକିଛି ଯାଉଛି, ତୁମମାନଙ୍କର ପାଣିର ଅସୁବିଧା ଟିକିଏ ଘଟିବ, ସେଥିପାଇଁ ତୁମମାନଙ୍କୁ ସୁବିଧା କରିବା ପାଇଁ ଚାକିରି ଦେବୁ, ମେଡ଼ିକାଲ କରିବୁ, ସବୁ ପ୍ରକାର ସୁବିଧା କରିବା ପାଇଁ ଲାଇଟ୍ ଦେବୁ, ଏଇଭଳିଆ ସୁବିଧା ସବୁ ପ୍ରକାର କରିବା ପାଇଁ ସୁଯୋଗ ଦେବୁ, ତାପରେ ବି କିଛି ହେଇପାରିଲାନି। ସରକାରୀ ଓ ଦେବୋତ୍ତର ଜମି ବ୍ୟତୀତ କମ୍ପାନୀ ଗରିବଙ୍କ ଜମି ମଧ୍ୟ ହଡ଼ପ କରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ ଦାବି ଅନୁସାରେ ଗଡ଼ମଧୁପୁର ରାଜା ଯୋଗରଡ଼ା ଓ ରଘୁନାଥପୁର ଅଞ୍ଚଳର ଦଳିତ ପରିବାର ଭୂମିହୀନଙ୍କୁ 4 ଗୁଣ୍ଠ ଲେଖାଏଁ ଜମି ଦେଇଥିଲେ। ପରବର୍ତ୍ତୀ ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ସେମାନଙ୍କୁ ସିଲିଂ ଜମି ପଟ୍ଟା ପ୍ରଦାନ କରିଥିଲେ। 2020ରେ ସିମେଣ୍ଟ କମ୍ପାନୀ ପ୍ରତିଷ୍ଠା ସମୟରେ ବିଭିନ୍ନ ପ୍ରଲୋଭନ ଦେଖାଇ ସିମେଣ୍ଟ କମ୍ପାନୀ ଗରିବଙ୍କ ଜମି କବ୍ଜା କରିନେଇଥିବା ଲୋକେ ଅଭିଯୋଗ କରିଛନ୍ତି। ଗରିବଙ୍କୁ ପ୍ରାପ୍ୟ ଦେବା ବଦଳରେ ବିଜେଡି ନେତାଙ୍କୁ ହାତ ବାରିସ କରି କମ୍ପାନୀ ଲୋକଙ୍କୁ ଠକିଥିବା ଲୋକେ ଅଭିଯୋଗ କରିଛନ୍ତି। ଆମକୁ ଚମକେଇକି ଅଫିସ୍ ଡାକି ସେ ଜମିକି ଆଜ୍ଞା ନେଇଛି, ଆମେ ଏପର୍ଯ୍ୟନ୍ତ ଆଜ୍ଞା କିଛି ପାଇପାରୁନାହୁଁ, ଆମେ ଭୟଭୀତ ହେଇକି ଆଜ୍ଞା ସେ ଜମି ଉପରେ ଅଛୁ। ଯେତେବେଳେ ଆଜ୍ଞା ଜମି ଉପରେ ଯାଉଁ, ଥରେ ଯାଇଥିଲୁ, ତାଙ୍କର ଜଣେ ସିକ୍ୟୁରିଟି ଥିଲା, କହିଲା ତୁମେ ଦସ୍ତଖତ କରି ଭିତରକୁ ଯା। ଆଜ୍ଞା ମୁଁ ବି ତାକୁ ମାରିବାକୁ ଥରେ ବସିଥିଲି, ଆମେ କାହିଁ ଦସ୍ତଖତ ଦେବୁ, ଆମ ଜମି ଅଛି ତ କହିଥିଲି। ଆମର ଯେଉଁ ସିଂ ବାବୁ ଯିଏ ଥିଲେ, ସେ ଆଜ୍ଞା ଅତି ଅଭଦ୍ର ଲୋକ, ତାଙ୍କ ଭଳିଆ ଲୋକ ନାହାନ୍ତି, ହଁ ସିଏ ବି ଅଭଦ୍ର ବ୍ୟବହାର କଲେ। ଏ କଥା ବି ମୁଁ ଆଚାର୍ଯ୍ୟ ବାବୁଙ୍କୁ ଜଣାଇଥିଲି, ଏ କଥା ବି ଆମର କର୍ଣ୍ଣର ଯିଏ ଥିଲେ ବାବୁ, ତାଙ୍କୁ ବି ଏ କଥା ଜଣାଇଥିଲି, ସେଇଠୁ ଆମକୁ ସାନ୍ତ୍ୱନା ଦେଇଥିଲେ, ଯାହା ତୁମ କଥା ଆମେ ବୁଝିବୁ। ଆଉ ଏପର୍ଯ୍ୟନ୍ତ ବୁଝୁନାହାନ୍ତି, ଆମେ ଗରିବ ଲୋକ, 13 ହର ଆମ ଜମିକି ଆଜ୍ଞା ସେ ନେଇଯାଇଛନ୍ତି ତା ଦେହରେ ଆକବର କରିକିରି। ଆମ ଯେଉଁ ଗୋଚର ଜମି ଆମ ପୋଖରୀ ପାଖରେ ଅଛି, ସେ ଜମି ଏପର୍ଯ୍ୟନ୍ତ ବି ବାଉଣ୍ଡରୀ ବୁଲି ପାରୁନି, ଟିଣ ଘେରା ଦିଆହେଇଛି, ଆମର ଡିସ୍ପ୍ୟୁଟ୍ ହେଇକି ଅଛି। ସେ ଆମେ ଯଦି ସେ ଜମି ଉପରେ କିଛି କହିବାକୁ ଚାହୁଁଛୁ, ସେ ଆମ ନାଁରେ କେସ୍ କରୁଛି, ପୋଲିସ ପଠାଉଛି, ପୋଲିସ ପଠାଇ ଧମକେଇ ରଖୁଛି, ଜେଗା ଉପରକୁ ଆମକୁ କାହାକୁ ଛାଡ଼ି ଦେଉନି। ଆଉ ସେ ଜେଗାକୁ ଆମ ଗାଁର କିଛିଟା ବୟସ୍କ ଲୋକ ସେମାନେ ସେ ଦସ୍ତଖତ ମାରି ପଇସା ବି ଖାଇଛନ୍ତି। ଆମର ସେ ଜମି ଇଏରେ ଛୁଆ କିଛି ଠାକୁରଙ୍କ ଇଏ ନେଇକି ଠାକୁର ଭୋଗ ଖାଇପାରୁନାହାନ୍ତି ଜମି ନେଲା ପରେ, ଆମେ ସେହେତୁ ଚାଷ ହେଉଥିଲା, ଯାହା ଆମ ଠାକୁରଙ୍କ ନୀତି ହେଉଥିଲା, ସେ ନେଇଗଲେ, ଆମ ଗୋଚର ଜମି ନେଇଗଲା, ଆମ ଗୋରୁ ଚରା ଜମିକି ନେଇଯାଇଛନ୍ତି। ସେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ତା ବଦଳରେ ଛୁଆଙ୍କୁ କିଛି ଚାକିରି ଦେବେ ବୋଲି, ତା ବି କିଛି ଦେଇନାହାନ୍ତି, ଠକାମି କରିକି ନେଇଯାଇଛନ୍ତି। ଆମେ ଚାହୁଁଛୁ ଆମ ପିଲାଙ୍କୁ ଚାକିରି ଦିଅନ୍ତୁ, ଆମ ଠାକୁରଙ୍କ ଯେଉଁ ଜମି ଯାଇଛି,
ଆମ ଠାକୁରଙ୍କ ଜମିରୁ ଆମକୁ ଯାହା ବି କିଛି ବି ଦେବେ କି ଆମ ଗୋଚର ଜମି ଯାହା ହେଇଛି ଆମ ଗାଈ ଗୋରୁ ଚରିବା ପାଉନାହାନ୍ତି କିଛି ହେଉନାହିଁ। ଜମି ହରାଇ ସୁଜାତା ଭଞ୍ଜଙ୍ଗ ପରି ଅନେକ ପରିବାର ଏବେ ରାସ୍ତା କଡ଼ରେ ଭଙ୍ଗା କୁଡ଼ିଆରେ ମୁଣ୍ଡ ଗୁଞ୍ଜିଛନ୍ତି। ବିଜେଡି ସରକାର ସମୟରେ ଲୋକଙ୍କ ବିରୋଧକୁ ଚପାଇ ଦେଉଥିଲେ ପ୍ରଭାବଶାଳୀ ରାଜନେତା ଓ ଠିକାଦାର। ଏବେ ବଢ଼ୁଛି ଲୋକଙ୍କ ଆକ୍ରୋଶ। ଜମି ଜବରଦଖଲ ନେଇ ଏହି କମ୍ପାନୀ ବିରୋଧରେ ସରକାରୀ ସ୍ତରରେ ହୋଇଛି 3 ଦେୱାନୀ ମାମଲା। ଗୋଚର ଜମିର ଉନ୍ନତିକରଣ ନାଁରେ ଚଞ୍ଚକତା କରି ଧର୍ମଶାଳାର ତତ୍କାଳୀନ ତହସିଲଦାର ଭୂସମ୍ପତ୍ତିକୁ କମ୍ପାନୀ ହାତକୁ ଟେକି ଦେଇଥିବା ଅଭିଯୋଗ ସହ ନ୍ୟାୟ ଦାବି କରିଛନ୍ତି ଅଞ୍ଚଳବାସୀ। ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।